ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆମେ କେଉଁ ପନ୍ଥା ଅବଲମ୍ବନ କରନ୍ତି? ସିଆରର ପୁରା ନାଁ କ'ଣ? Concrete representation abstract. ସିଆରଏ ପଦ୍ଧତିର ପ୍ରଥମ ଯୋଉ କଂକ୍ରିଟ ଷ୍ଟେଜରେ ବସ୍ତୁମାନକୁ ନେଇ କୋଉ ପର୍ଯ୍ୟାୟରେ ବା କୋଉ ମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମଟା କରାଯାଏ? ଦଳଗତ। ଦଳଗତ ଭାବରେ। କଂକ୍ରିଟ ପର୍ଯ୍ୟାୟଟା ସାଧାରଣତଃ ଦଳଗତ। ଦଳଗତ କାର୍ଯ୍ୟକ୍ରମ, ସବୁ ଶ୍ରେଣୀର ପିଲାମାନଙ୍କୁ ନେଇ ଆମେ ଦଳରେ କରିବା। ଆଉ ରିପ୍ରେଜେଣ୍ଟେସନ ବା ଚିତ୍ରିତ ପର୍ଯ୍ୟାୟ ଯୋଉଟା କହୁଛେ, ସେଇଟା ସବୁବେଳେ କେବେ ଯୋଡ଼ି କାର୍ଯ୍ୟ। ଦୁଇ ଜଣକୁ, ଆମେ 2 ଜଣକୁ ନେଇ ଗୋଟେ ଶିକ୍ଷଣ କାର୍ଯ୍ୟକ୍ରମ ଦେବା। ପ୍ରତି 2 ଜଣ ପିଲାକୁ ନେଇ ତାଙ୍କ ଦ୍ୱାରା ୟା କାର୍ଯ୍ୟକ୍ରମ ତା କାର୍ଯ୍ୟକ୍ରମ ଦ୍ୱାରା ବଦଳେଇବା, କରେକ୍ସନ କରିବା, ଦରକାର ପଡ଼ିଲେ ଶିକ୍ଷକଙ୍କର ସାହାଯ୍ୟ ସାହାଯ୍ୟ ନେବା। ନେବା। ଆଉ ଅବଷ୍ଟ୍ରାକ୍ଟ ଷ୍ଟେଜଟା ହଉଛି ଏହା ଏକ ବ୍ୟକ୍ତିଗତ କାର୍ଯ୍ୟ। ସାଧାରଣତଃ ଆମ ବହିରେ ବା ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଏଇ ଆବଷ୍ଟ୍ରାକ୍ଟ ପର୍ଯ୍ୟାୟ ଦ୍ୱାରା କରାଯାଏ। ଧନ୍ୟବାଦ।